ଭାରତର ବିଦ୍ୟୁତ କମ୍ପାନୀ ଏବଂ ସରକାରୀ ଅଫିସଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି ପାକିସ୍ତାନୀ ହ୍ୟାକର। ଆତଙ୍କୀ ଦେଶକୁ ସହଯୋଗ କରୁଛି ଦମୁହା ଚୀନ। ତେବେ ଆସନ୍ତୁ ଦେଖିବା କଣ ରହିଛି ଆକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇଦିଅନ୍ତୁ। ବିଶ୍ୱରେ ସାଇବର ଅପରାଧ ଏବେ ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ଅଧିକାଂଶ ସାଇବର ଆଟାକ୍ ଚୀନରୁ ହେଉଥିବା ବିଭିନ୍ନ ସମୟରେ ସାମ୍ନାକୁ ଆସେ, କିନ୍ତୁ ବର୍ତ୍ତମାନ ପାକିସ୍ତାନ ମଧ୍ୟ ଏଥିରେ ସାମିଲ ହୋଇଥିବା ସୂଚନା ମିଳିଛି। ଚଳିତ ବର୍ଷ ଏକ ମାଲୱାର ସାହାଯ୍ୟରେ ପାକିସ୍ତାନୀ ସାଇବର ଅପରାଧୀମାନେ ଭାରତର କିଛି ଉର୍ଜା କମ୍ପାନୀଙ୍କ ସମେତ ସରକାରୀ ସଂଗଠନଗୁଡ଼ିକୁ ଟାର୍ଗେଟ୍ କରିଥିଲେ। ସାଇବର ଅପରାଧୀମାନେ ଏକ ନୂଆ ପ୍ରକାରର ରିମୋଟ୍ ଏକ୍ସେସ୍ ଟ୍ରୋଜେନ୍ RAT ଇନଷ୍ଟଲ୍ କରିଥିଲେ, ଯାହାଫଳରେ କି ବ୍ୟବହୃତ କମ୍ପ୍ୟୁଟର ଉପରେ ନଜର ରଖିପାରିବେ। କେବଳ ସେତିକି ନୁହେଁ, ଭାରତରେ ବ୍ୟବହୃତ ହେଉଥିବା ଡୋମେନ୍ URL ମଧ୍ୟ ବ୍ୟବହାର କରିଛନ୍ତି ସାଇବର ଅପରାଧୀ। ଭାରତ ଉପରେ ପାକିସ୍ତାନ କରିଥିବା ସାଇବର ଆଟାକ୍କୁ ପ୍ରଥମେ ଲୁମେନ୍ ଟେକ୍ନୋଲୋଜିସ୍ର ବ୍ଲାକ୍ ଲୋଟସ୍ ଲ୍ୟାବ୍ର ସିକ୍ୟୁରିଟି ଟିମ୍ ଜାଣିବାକୁ ପାଇଥିଲେ। ପରେ ଏହା ପାକିସ୍ତାନର କାରନାମା ବୋଲି ଜଣାପଡ଼ିଥିଲା। ହ୍ୟାକର୍ମାନେ ବ୍ୟବହାର କରିଥିବା IP ଆଡ୍ରେସ୍ ପାକିସ୍ତାନର ବୋଲି ଜଣାପଡ଼ିବା ପରେ ଏହା ସ୍ପଷ୍ଟ ହୋଇଥିଲା। ବ୍ଲାକ୍ ଲୋଟସ୍ ଲ୍ୟାବ୍ ମୁଖ୍ୟ ମିଚେଲ୍ ବେଞ୍ଜାମିନ୍ କହିଛନ୍ତି, ଅନେକ ପରୀକ୍ଷା ନିରୀକ୍ଷା ଏବଂ ଇଣ୍ଡିକେଟର୍ସ ଦ୍ୱାରା ଏହା ସ୍ପଷ୍ଟ ହୋଇଥିଲା ଯେ ସାଇବର ଆକ୍ରମଣକାରୀମାନେ ପାକିସ୍ତାନର। ଏମାନେ ସମସ୍ତେ ଭାରତକୁ ଟାର୍ଗେଟ୍ କରୁଥିଲେ, ଖାସ୍ କରି ବିଜୁଳି ଉତ୍ପାଦନ କମ୍ପାନୀ ଏବଂ ସରକାରୀ ବିଭାଗଗୁଡ଼ିକୁ ଟାର୍ଗେଟ୍ କରୁଥିଲେ ହ୍ୟାକର୍। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପାକିସ୍ତାନୀ ସାଇବର ଅପରାଧୀମାନଙ୍କୁ ଆବଶ୍ୟକୀୟ ଭିତ୍ତିଭୂମି ଏବଂ ସଫ୍ଟୱେୟାର ପାଇଁ ସାହାଯ୍ୟ କରିଥିଲା ଦୋମୁହା ଚୀନ। କେବଳ ଭାରତ ନୁହେଁ, ଆଫଗାନିସ୍ତାନର ବିଭିନ୍ନ ଏଜେନ୍ସି ଏବଂ ଅଫିସଗୁଡ଼ିକୁ ମଧ୍ୟ ଟାର୍ଗେଟ୍ କରିଥିଲେ ସାଇବର ହ୍ୟାକର୍। ଏଥିପାଇଁ ନୂଆ ମାଲୱେୟାର ଉପଯୋଗ କରିଥିଲେ। ଗତବର୍ଷ ମୁମ୍ବାଇରେ ହୋଇଥିବା ବିଜୁଳି କାଟ ପାଇଁ ଚୀନ ସାଇବର ଆକ୍ରମଣକାରୀ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏହି ବିଜୁଳି କାଟ ସମୟରେ ଗୁରୁତ୍ୱପୂର୍ଣ୍ଣ ସେବା ଯେପରିକି ଟ୍ରେନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଅଫିସଗୁଡ଼ିକରେ ବିଦ୍ୟୁତ୍ ସେବା ବନ୍ଦ ହୋଇଯାଇଥିଲା, ଯାହାଫଳରେ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହୋଇଥିଲା। ତେବେ ଏହା ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ରିପୋର୍ଟ ସାମ୍ନାକୁ ଆସିଛି, ଭାରତର ବିଦ୍ୟୁତ୍ କମ୍ପାନୀ ଏବଂ ସରକାରୀ ଅଫିସଗୁଡ଼ିକୁ ଟାର୍ଗେଟ୍ କରୁଛନ୍ତି ପାକିସ୍ତାନୀ ହ୍ୟାକର୍। ଆତଙ୍କୀ ଦେଶକୁ ସହଯୋଗ କରୁଛି ଚୀନ। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ଚୀନର ଟାର୍ଗେଟରେ ରହିଛି ବର୍ତ୍ତମାନ ଭାରତ। ଏହାପରେ କ'ଣ ରହିବ ରିପୋର୍ଟ, ଏହାପରେ କ'ଣ ତଥ୍ୟ ସାମ୍ନାକୁ ଆସିବ, ତାହାର ଟିକି ନିକି ଅପଡ଼େଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କମେଣ୍ଟ ସେ ନିଶ୍ଚିତ କରନ୍ତୁ। ମୁଁ ରହିଲି, ନମସ୍କାର। ଓଡ଼ିଓ ଜଙ୍ଗଲ।